Hello everyone, welcome to my channel Life of City. Very good morning. ଏବେ ତ ମୁଁ ଜଷ୍ଟ ଗାଧେଇକି ଆସିଛି ଦେଖୁଥିବେ ମୋତେ ଜଣା ପଡ଼ୁଥିବ ଗାଧେଇ ମୁଁ ଆସିଛି ଏବେ ଆଉ କ'ଣ କହୁଥିଲି ଦେହ ଟିକେ ଭଲ ନାହିଁ ଦେଖୁଛି ଆପଣମାନେ ମୋର ଟିକେ ସୁନ୍ଦର କ'ଣ ଟିକେ ଏ ଆଖି ତଳ ଯାକ ଟିକେ ବ୍ଲାକ୍ ବ୍ଲାକ୍ ବି ଦେଖାଯାଉଛି ହଉ ତା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବାର ଅଛି ଆଉ ଆଜି ହେଉଛି ପହିଲି ରଜ ମୁଁ ଏ ହାତରେ ମେହେନ୍ଦି ବି ଲଗେଇଛି ଦେଖନ୍ତୁ ମୋତେ ଏତେ ବି ମେହେନ୍ଦି ଲଗାଇବାର ଆସେନି ଯେହେତୁ ମୋର ମାଉସୀ ଆସୁଛନ୍ତି ବୁଲିବାକୁ ତ ସେଇଟା ପାଇଁ ବୋଲି ମୁଁ ତାଙ୍କୁ କହିଦେଲି ଟିକେ ଆଣ୍ଟି ମୋର ପକାଇ ଦିଅନ୍ତୁ ମେହେନ୍ଦି ବୋଲି ଆଉ ତାଙ୍କୁ କହିଲେ କି ହଉ ହଉ ତାଙ୍କୁ ବି ଟିକେ ଟିକେ ଆସୁଛି ସେଇ ପକାଉଥିଲେ ମୋର ବି ପକାଇଦେଲେ ଆଉ ଏଇ ହାତ ତ ମୁଁ ପକାଇନି ଜମାରୁ ଅଜା ଘରୁ ଆସିଛି ମମି ଆଉ ମୁଁ ଆସିଛୁ ରଜ ବୋଲି ବୁଲିବାକୁ ସୋ ମୋର ଆସ୍କାରୁ ମଉସା ମାଉସୀ ଆଉ ସେ ଭାଇ ଗୋଟେ ଆସିଛନ୍ତି ଆଉ ଅଜାଙ୍କ ଘରେ ଆଈ ତ ନାହାନ୍ତି ଅଜା ଅଛନ୍ତି ଆଉ ବଡ଼ ମାମୁଁ ବଡ଼ ମାଇଁ ଆଉ ଭାଇ ବଡ଼ ଭାଇ ଆଉ ଭଉଣୀ ସାନ ଭଉଣୀ ମୋର ସେ ଯାଇଛି ଏବେ ଟ୍ୟୁସନ୍କୁ ସେ ଆସିଲା ପରେ ଆପଣ ସମସ୍ତଙ୍କୁ ଦେଖେଇବି କିଏ ମୋ ମାଇଁ କିଏ ମାମୁଁ କିଏ ମୋ ଭଉଣୀ କି ଭାଇ ସମସ୍ତଙ୍କୁ ଦେଖେଇବି ଆଉ ମୋ ମମିକୁ ବି ମୁଁ ଦେଖେଇ ଆଉ ଦେଖୁଛି ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ ମୋତେ ଭାବୁଥିଲି ଯେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ମନରେ ବି ପ୍ରଶ୍ନ ଆସିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ବି ଖୋଲି ଏମିତି ଘରେ ଯେହେତୁ ମାଇଁ ଘରୁ ଆସିଲା ପରେ ଏମିତି କ'ଣ କଥାରେ ପଡ଼ିଥିଲା ମାଇଁ ମୋତେ ସପୋର୍ଟ କରିଥିଲେ ହଁ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ ଆଉ କିଛି ବି ପ୍ରୋବ୍ଲେମ୍ ହେବନି ବୋଲି କହିଥିଲେ ତାପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆଉ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ ଆପଣମାନେ ଯଦି ମୋତେ ସପୋର୍ଟ କରିବେ ତାହେଲେ ମୁଁ ବହୁତ ଖୁସି ହେବି ଏମିତି ସବୁଦିନ ଆପଣମାନଙ୍କୁ ମୁଁ ଭିଡ଼ିଓ ଆଣୁଥିବି ଆପଣମାନଙ୍କ ପାଇଁ ଆପଣ ଯେଉଁ ଟାଇପ୍ ଭିଡ଼ିଓ ଚାହୁଁଛନ୍ତି ମୁଁ ସେ ଟାଇପ୍ର ଭିଡ଼ିଓ ଆଣିବି ଆପଣଙ୍କ ସାମ୍ନାକୁ ସେଇଟା ପାଇଁ ଆପଣମାନେ ମୋତେ ବି ହେଲ୍ପ କରିବେ ମୋର ଭିଡ଼ିଓକୁ ବି ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କି ଲାଇକ୍ କରୁନାହାନ୍ତି ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଦେଖିକିରି ସବସ୍କ୍ରାଇବ୍ ଲାଇକ୍ କରିସାରନ୍ତୁ ଆଉ ସେୟାର ବି କରନ୍ତୁ ଦେଖିବା କ'ଣ ହେଉଛି ମୋତେ ବେଶୀ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଭିଡ଼ିଓ କରୁଛି ତ ବହୁତ ଖୁସି ଲାଗୁଛି ମୁଁ ଭାବୁଛି ଏବେ ହଁ ମାଇଁ କହିଥିଲେ ମୋତେ ନିଜଟି ଭଲ ଲାଗୁଛି ମୋର ଯେହେତୁ ଏବେ ମୋ ଭଉଣୀ ସେ ପଳେଇ ଆଇଲା ଜଲ୍ଦି ଆଇସ୍କ୍ରିମ୍ ଧରିକି ଆସିଛି କେତେଟା ଆଣିଛୁ ଦୁଇଟା ଆଣିଛି ତା ପାଇଁ ଗୋଟେ ମୋ ପାଇଁ ଗୋଟେ ପଡ଼ିଯିବ କ୍ରିମ୍ ବେଲ୍ର ଅରେଞ୍ଜ ଫ୍ଲେଭର୍ଟା ବଢ଼ିଆ ଲାଗିବ ଆଇସ୍କ୍ରିମ୍ ଖାଉଛୁ ଆଇସ୍କ୍ରିମ୍ଟା ବଢ଼ିଆ ଟେଷ୍ଟ ହେଇଛି ବଢ଼ିଆ ଲାଗୁନି ବହୁତ ଥଣ୍ଡା ଲାଗୁଛି ଏ ଗରମ ପାଗକୁ ଆଉ ଆଇସ୍କ୍ରିମ୍ ତା ସହିତ ଓହ କୁହନ୍ତୁ ନା କ'ଣ ଲାଗୁଥିବ ସିଏ ବି ଖାଉଛି ମୁଁ ବି ଖାଉଛି ଏଇଟା ହେଉଛି ଆପଣମାନଙ୍କ ପାଇଁ ହଁ ମୁଁ କହୁଥିଲି ଆଉ ଟିକେ ପୂର୍ବରୁ କହୁଥିଲି ଆପଣମାନଙ୍କୁ ମୋ ମମିଙ୍କ ସହିତ ଦେଖା କରିବି ବୋଲି ସେ ତଳେ ଥିଲେ ରୋଷେଇ ସବୁ କରୁଥିଲେ ମିଶିକିରି ଆଉ ଏବେ ଉପରକୁ ଆସୁଛନ୍ତି ହାଲିଆ ଲାଗୁଛି ତ ଦେଖନ୍ତୁ ମୋ ମମିକୁ ମମି ଅନାୟାଡ଼େ ଦେଖିଲେ ମୋ ମମିଙ୍କୁ ଆଉ ଏ ଘରେ ତ ଅଛୁ ପୁରା ସେମାନଙ୍କୁ କହିଥିଲି ଜଣଙ୍କ ସହିତ ଦେଖା କରେଇବି ବୋଲି ଇଏ ହେଉଛନ୍ତି ମୋ ମାଇଁ ଏବେ ଆସିଲେ ହାଏ ହ୍ୟାଲୋ ପହିଲି ରଜରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆପଣମାନେ ଏଇ ନୂଆ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଦେଖିବେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ହଉ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଆପଣ ଲାଇକ୍ କମେଣ୍ଟ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ କମେଣ୍ଟରେ ପଠାନ୍ତୁ କେମିତି ଲାଗୁଛି ଏହି ଭିଡ଼ିଓଟି କାଲି ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ଭିଡ଼ିଓଟି ମୁଁ ଆଣିବି ବାଏ ବାଏ see you again guys lots of love keep supporting my channel